ବଜେଟରେ ଭିତ୍ତିଭୂମି ଓ ଯୋଗାଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରେଲୱେ ପାଇଁ 1,10,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। 2030 ପାଇଁ ନୂଆ ରେଲୱେ ପ୍ଲାନ କରାଯାଇଛି। ରେଲୱେରେ ମେକ୍ ଇନ୍ ଇଣ୍ଡିଆ ଉପରେ ଗୁରୁତ୍ୱ ଦିଆଯାଇଛି। 2022 ସୁଦ୍ଧା ୱେଷ୍ଟର୍ଣ୍ଣ ଡେଡିକେଟେଡ୍ ଫ୍ରେଣ୍ଡ କରିଡର ଏବଂ ଇଷ୍ଟର୍ଣ୍ଣ ଡେଡିକେଟେଡ୍ ଫ୍ରେଣ୍ଡ କରିଡରର କାମ ସମ୍ପୂର୍ଣ୍ଣ ହେବ। ଡିସେମ୍ବର 2023 ସୁଦ୍ଧା ସମସ୍ତ ବ୍ରଡ୍ଗଜ୍ ଲାଇନ୍ର ଇଲେକ୍ଟ୍ରିଫିକେସନ ସରିବ। ଇଣ୍ଡିଆନ୍ ରେଲୱେଜ୍ ହାଭ୍ ପ୍ରିପେୟାର୍ଡ ଅ ନ୍ୟାସନାଲ୍ ରେଲ୍ ପ୍ଲାନ୍ ଫର୍ ଇଣ୍ଡିଆ 2030। ଦ ପ୍ଲାନ୍ ଇଜ୍ ଟୁ କ୍ରିଏଟ୍ ଅ ଫ୍ୟୁଚର୍ ରେଡି ରେଲୱେ ସିଷ୍ଟମ୍ ବାଇ 2030, ବ୍ରିଙ୍ଗିଂ ଡାଉନ୍ ଦ ଲଜିଷ୍ଟିକ୍ କଷ୍ଟ ଫର୍ ଆନ୍ ଇଣ୍ଡଷ୍ଟ୍ରି ଇଜ୍ ଆଟ୍ ଦ କୋର୍ ଅଫ୍ ଅ ଷ୍ଟ୍ରାଟେଜି ଟୁ ଏନେବଲ୍ ମେକ୍ ଇନ୍ ଇଣ୍ଡିଆ। It is expected that Western Dedicated Freight Corridor and Eastern Dedicated Freight Corridor will be commissioned by June 2022. The following additional initiatives are also proposed. The Sonnagar-Gomo sections, 263 kilometers of Eastern Dedicated Freight Corridor will be taken up in PPP mode in this year itself. Metro pai 11000 koti tanka kharcha korajibo। କୋଚି, ଚେନ୍ନାଇ, ନାଗପୁର, ନାସିକ ମେଟ୍ରୋ ପ୍ରୋଜେକ୍ଟ ପାଇଁ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଅନୁସାରେ ଏନ୍ଏଚ୍ଏଆଇରେ ବିଦେଶୀ ନିବେଶ ଆସିବ। ପଶ୍ଚିମବଙ୍ଗରେ 675 କିଲୋମିଟର ହାଇୱେ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର, ଯେଉଁଥିରେ 25,000 କୋଟି ଟଙ୍କା ଖର୍ଚ୍ଚ ହେବ। ନୂଆ ଇକୋନୋମି କରିଡର ନିର୍ମାଣ ହେବ। ଆସାମରେ ହାଇୱେ ପାଇଁ 19,000 କୋଟି ଟଙ୍କା ଖର୍ଚ୍ଚ ହେବ। ଆଗାମୀ ବର୍ଷ 8,500 କିଲୋମିଟର ରାସ୍ତା ନିର୍ମାଣ ଲକ୍ଷ୍ୟ ରଖିଛନ୍ତି ସରକାର। ମୋର 13,000 କିଲୋମିଟର ଲେନ୍ଥ ଅଫ୍ ରୋଡ୍ସ ଆଟ୍ ଅ କଷ୍ଟ ଅଫ୍ 3.3 ଲକ୍ଷ କ୍ରୋର୍ସ ହାଜ୍ ଅଲରେଡି ବିନ୍ ଆୱାର୍ଡେଡ୍ ଅଣ୍ଡର ଦ 5.35 ଲକ୍ଷ କ୍ରୋର୍ସ ଭାରତ ମାଲା ପରିୟୋଜନା ପ୍ରୋଜେକ୍ଟ ଅଫ୍ ୱିଚ୍ 3,800 କିଲୋମିଟର୍ସ ହାଭ୍ ବିନ୍ କନ୍ଷ୍ଟ୍ରକ୍ଟେଡ୍। ବାଇ ମାର୍ଚ୍ଚ 2022 ୱି ୱୁଡ୍ ବି ଆୱାର୍ଡିଂ another 8,500 kilometers and complete an additional 11,000 kilometers of national highway corridor. To further augment road infrastructure, more economic corridors are also being planned. Bharatamala project re 3000 kilometers sadak nirman lakshya rakhchanti sarkar। Paribahan mantralay ku 1.18 lakh koti tanka byabarad hoichi। ପବ୍ଲିକ ବସ୍ ପାଇଁ 19,000 କୋଟି ଟଙ୍କା ଦେଇଛନ୍ତି ସରକାର। 2,000 କୋଟି ଖର୍ଚ୍ଚରେ 7ଟି ନୂଆ ପୋର୍ଟ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଭାରତୀୟ ସିପିଂ କମ୍ପାନୀ ପାଇଁ 1,624 କୋଟି ଟଙ୍କାର ସବସିଡି ଘୋଷଣା କରିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।